ଆମ ସନାତନ ଧର୍ମର ଝିଅଟିଏ ବିବାହ ପୂର୍ବରୁ ସେ ଶଙ୍ଖା ଧାରଣ କରିଥାଏ କାହିଁକି ମାନେ କାଚ ଯୋଉ ପଟେ ପକାଏନି ସେ କାଚରୁ ସେଟା ଶଙ୍ଖା ହବ ବିବାହ ଦିନ ସେଟା କାଚ ପରିବର୍ତ୍ତେ ଶଙ୍ଖା ପିନ୍ଧା ହୁଏ ଖାଲିଆ ହାତରେ କୌଣସି ଝିଅ ନା ଏବେ ତ ଖାଲି ହାତ ଏ କଥା କହିଲେ ଝିଅ ମାନେ ଶୋଧୁ ଯେ ନଖ ବଢନ୍ତି କଣ କଣ ନଖ କିଏ ବଢାଏ କିଏ ବଢାଇ ରୂପଣଖା ନଖ ବଢେଇଥିଲା ତା ନାକ କଟା ହେଇଥିଲା ଆଙ୍କ ନାକ ସବୁ କଟା ହବ ଆମର କୁଳବଧୂ ହଁ ଆଉ କୁଳବଧୂ ମାନେ ଘର ଭିତରେ ଯୋଉ ଜିନିଷ ଲୁଚିବା କଥା ଯେତେବେଳେ ସିଏ ଜିନିଷ ବାହାରକୁ ବାହାରିଲା କେତେଟା ଜିନିଷ ଘର ଭିତରେ ରହେ ହଁ ଘରୁ ଯୋଉ ଜିନିଷଟା ବାହାରିଲା କଣ ଚୋରି ହବ ମାନେ ନିଜେ ବୁଝ ତମ ନିଜ ମନକୁ ନିଜେ ପଚାର ହଁ ପଚାରି ଧନଟା ଖାଇଲ ସୁନାଟାକୁ ଆମେ ବାକ୍ସ ଭିତରେ ତାଲା ପକେଇ ତାକୁ କାହାକୁ ଦେଖଉଛୁ କି ମୋର ଏତେ ସୁନା ଅଛି ଅମୁକ ଧନ ଅଛି କାହାକୁ କହୁଛ ଯୋଉ ଦିନ କହିଲ ସେଦିନ ତମର ସେ ଗଲା ଆଉ ସ୍ତ୍ରୀ ଲୋକ ଯେବେଠାରୁ ଓଢଣା ବାହାରକୁ ଚାଲି ଆଇଲେ ସଂସାରଟି ବର୍ତ୍ତମାନ ନଷ୍ଟ ହେଇଗଲା ସେଇଠି ତିନି ଯୁଗରେ କେବଳ ଯେତେ କେଶ ମୁକୁଡା କରିଥିଲେ ଯୁଗ ନଷ୍ଟ ହେଇଥିଲା ଏବେ ସମସ୍ତେ କେଶ ମୁକୁଡା କରି ଚାଲୁଛନ୍ତି ଯୁଗ ନଷ୍ଟ ହବ ଅଟୋମେଟିକ ହବ ଏଇଟା ହେଲା ହିଁ ହବ କଣ ତେଣୁ ଆମେ କାହାକୁ ଦୋଷ ଦବ କାହାକୁ ନା ଦୋଷ ଦବ କାହାକୁ ନିଜେ ଦୋଷ ଦବା ପୁଅ ମାନେ ସବୁଠୁ ଭଲ ଜିନିଷ ଦଉଛି ଭଲ ଜିନିଷ ଗ୍ରହଣ କରୁନୁ ଭଲକୁ ଦେଖିବାନି ଖରାପଟାକୁ ଦେଖିବା ତେଣୁ ଏ ଯୁଗରେ ପରମ୍ପରା ଯାହା ଖରାପଟାର ପ୍ରଭାବ ଅଧିକା ପଡିବ ମାନିଲେ ଦେବତା ନ ମାନିଲେ ପଥ ସମାଜ ବଦଳୁଛି ନା ସମାଜ ଛାଡ କେତେବେଳେ ବଦଳିଲା ଗୋଟେ ଗୋଟେ ସମାଜ ଜିନିଷ ବଦଳୁଛି। ଗୋଟେ ଆମର କର୍ତ୍ତବ୍ୟ ତେଣୁ ଯେତେବେଳେ ଆମର ଯେତିକି ପାରିବା ଆମେ ସେତିକି କହିବୁ ହଁ ଭଲ କଥା